ହେଉଛି ରାୟଗଡ଼ା ଜିଲ୍ଲା ସିଲିଟିଗୁଡ଼ା ଡ୍ୟାମ୍ର ଦୃଶ୍ୟ। ଡ୍ୟାମ୍ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଚାଷୀଙ୍କୁ ମିଳିପାରୁନାହିଁ ପାଣି। ପାଖରେ କେନାଲ ଥାଇ ମଧ୍ୟ ନିଜ ଚାଷ ଜମିରେ ଜଳସେଚନ କରିପାରୁନାହାନ୍ତି ଚାଷୀ। ବର୍ଷକୁ ବର୍ଷ ଚାଷୀ ରବି ଓ ଖରିଫ ଫସଲ ନିମନ୍ତେ ଜଳକର ବାନ୍ଧୁଥିବା ବେଳେ ଜମି ଶୁଖିଲା ପଡ଼ିଛି। ଏହି ଡ୍ୟାମ୍ର ମୁଖ୍ୟ କେନାଲ ଓ 12ଟି ଶାଖା କେନାଲ ଯୋଗେ ଖଲିଗୁଡ଼ା, ବୀରନାରାୟଣପୁର, ବାରିଝୋଲା, ଦେବଦଳା, କୁମତଲପେଟା, ଭାକୁରଗୁଡ଼ା, କୋତାପେଟା ଆଦି ଗ୍ରାମାଞ୍ଚଳରେ ଥିବା 1215 ହେକ୍ଟର ଚାଷ ଜମିରେ ଖରିଫ ଓ 405 ହେକ୍ଟର ଜମିରେ ରବି ଫସଲ ନିମନ୍ତେ ଜଳସେଚିତ କରାଯିବାର ଯୋଜନା ରହିଛି। ଚାଷୀ ବାରମ୍ବାର ବିଭାଗୀୟ ଅଧିକାରୀ ଓ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ପାଣି ଟିକେ ଟିକେ ହେଲେ ମାଣ୍ଡିଆ ଲଗାଇବୁ, ସୂର୍ଯ୍ୟମୁଖୀ ଲଗାଇବୁ, ପାଣି ସେମିତି କିଛି ବେକାର କହୁଛେ ଆଜ୍ଞା। କହିଲେ ରିପେୟାର କରିବୁ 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 ନାହିଁ। ତମେ ଡ୍ୟାମ୍ ପାଇଁ ପାଣି ବାନ୍ଧୁଛ ନାହିଁ, ପାଣି ନେଉଛ ବୋଲି କରି ବାନ୍ଧୁ ପଇସା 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 ବାନ୍ଧୁଛୁ। ଖରା ଦେଲେ ମାଣ୍ଡିଆ କରିବେ, ଦାନ ବି କରିବେ, ପାଣି ଥିଲେ କରିବେ ଆଜ୍ଞା, ନ ପାଣି ଥିଲେ ତ କରିବେ ନାହିଁ। ସୂର୍ଯ୍ୟମୁଖୀ କିଏ କିଏ ଚଣା ମାଣ୍ଡିଆ ଲଗାଇବେ। ଆମ ଗାଁରେ ସିଲିଟିଗୁଡ଼ା ଡ୍ୟାମ୍ ଅଛି, ଆଉ ଖରାଦିନରେ ପାଣି ନାହିଁ, ପିଲାମାନେ ଯାଇକି ଖେଳୁଛନ୍ତି। ସେ ଯେଉଁ ହିଡ଼ରେ ଯେଉଁ ଆମର ପତର ସଳିଙ୍ଗ ହେଇଛି, ସେ ପତର ବି ଭାଙ୍ଗି ଭସଳି ଗଲାଣି, ଆଉ କିଛି ନାହିଁ। ଆଉ ଖରା ମାସରେ କିଛି ପାଣି ରହୁନାହିଁ, ଖରା ମାସରେ କିଛି ଚାଷ ହେଉନାହିଁ। ମାଣ୍ଡିଆ ଚାଷ ଟିକେ କରିବୁ ବୋଲୁଛୁ ସିନା, ମାଣ୍ଡିଆ ଚାଷ ମିଶା ହେଇପାରୁନାହିଁ, ଜମି ତ ଶୁଖିଲା ପଡ଼ିଛି, ଆଉ ଚାଷ କୁଆଡ଼େ ହେବ। ମୁଖ୍ୟ କେନାଲ ଠାରୁ ଦୀର୍ଘ 24 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା କେନାଲ ଥିଲେ ସୁଦ୍ଧା ଖରାଦିନ ହେଉ ଅଥବା ବର୍ଷାଦିନ 20 ମିଟର ଉଚ୍ଚତା ବିଶିଷ୍ଟ ଡ୍ୟାମ୍ରେ ପର୍ଯ୍ୟାପ୍ତ ପରିମାଣର ପାଣି ଗଚ୍ଛିତ ନ ହେଉଥିବା ଯୋଗୁଁ ଏହା କେନାଲର ତଳମୁଣ୍ଡ ଯାଏଁ ପହଞ୍ଚିପାରୁନି। ମରାମତି ଅଭାବ ହେତୁ ଅନେକ ସ୍ଥାନରେ କେନାଲ ପାଚେରୀ ଭାଙ୍ଗି ନଷ୍ଟ ହୋଇଥିବା ବେଳେ କଂକ୍ରିଟ ପାଚେରୀ ହୋଇନଥିବା ଶାଖା କେନାଲଗୁଡ଼ିକ ମାଟିରେ ପୋତି ହୋଇଗଲାଣି। ଯଦି ଆଗାମୀ ଦିନରେ ଏହାର ସ୍ଥାୟୀ ବ୍ୟବସ୍ଥା ନ କରାଯାଏ, ଚାଷୀକୁଳ ସେମାନଙ୍କର ବେଉସା ହରାଇବେ। ଏନେଇ ଆମେ ରାୟଗଡ଼ା ଜିଲ୍ଲା ଅଧିକ୍ଷଣୀ ଯନ୍ତ୍ରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି ସ୍ଥିତି ଅନୁଧ୍ୟାନ କରାଯାଉଛି, ଆଗାମୀ ଦିନରେ ଚାଷୀମାନେ କିପରି ପାଣି ପାଇପାରିବେ ସେ ନେଇ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ। ଏଥିକୁ ନାଳ ସବୁ ଲାଗିଛି କି ନାହିଁ ଡ୍ୟାମ୍କୁ? ଲାଗି ନାହିଁ, ସେ ଗୋଟେ ସାଇଡ୍ ହେଇକି ଲାଗିଛି। ସେ ନାଳରେ ପାଣି ଅଛି, ଟିକେ ଟିକେ ଆସୁଛି, ସେ ନାଳର ପାଣି କମ୍ ହୋଇଛି। କ'ଣ ପାଇଁ କମିଗଲା ନାଳର ପାଣି? ଆଉ କିସ କରିବେ, ଖରା ନା କିସ ହେଇଛି ସେଟା ପାଇଁ କମ୍ ହେଇଯାଇଛି। ହେଲେ ତମ ଗାଁରେ ଚାଷ କରିପାରୁଛ ବର୍ଷ ଖରାଦିନେ? ନାହିଁ, ସେଠି ଆମର ଗାଁ ପାଣି ଆସିନାହାନ୍ତି କୋର୍ଟରେ ଆଜ୍ଞା। ହେଲେ ଖରାଦିନେ ତମକୁ ସବୁ ଚାଷ କରିବାକୁ ପାଣି ମିଳୁଛି? ନାହିଁ ମିଳୁନି, ଆମ ଗାଁରେ କେଉଁଠି ମିଳିବେ? ହେଲେ ଏ ଯେଉଁ ଡ୍ୟାମ୍କୁ ନାଳ ଯାକ ସବୁ ଲାଗିଛି କି ନାହିଁ? ଝରଣା ଲାଗିଛି ଆଜ୍ଞା, ସେଟା ଉପର ଆଡ଼େ ଝରଣା ଲାଗିଛି ଯେ ବେଶୀ ନାହିଁ, କମ ହେଇକି ଆସିଛି। କ'ଣ ପାଇଁ କମିଗଲା? ବର୍ଷା ତ ହେଉନାହିଁ, ସେଟା ପାଇଁ ତ କମିଗଲା। ହେଲେ ଖରାଦିନେ ତମେ ଚାଷ କରୁଛ ନା ନାହିଁ? ନାହିଁ, ଆମେ ଚାଷ କରୁ ନାହିଁ ଖରାଦିନେ। ହେଲେ ଏ ଡ୍ୟାମ୍ ସବୁ ଭାଙ୍ଗି ଗଲାଣି, ହେଲେ କିଏ ସବୁ ଆସିକି ବାଗଉଛନ୍ତି ନା ନାହିଁ ଡ୍ୟାମ୍? କିଏ ଆସି କିଏ ଆଗରେ ଭଲରେ ତିଆରି କରିଥିଲେ ଆଜ୍ଞା, ଏବେ ତ ସବୁ ଭଙ୍ଗା ଭଙ୍ଗା ହେଇକି ରହିଯାଇଛନ୍ତି, ସେଟା କିଛି କର। ଚାଷୀ ରବି ଆଉ ଖରିଫ ଚାଷ ପାଇଁ ଜଳକର ବର୍ଷକୁ ବର୍ଷ ବାନ୍ଧୁଥିଲେ ମଧ୍ୟ ଗୋଟିଏ ଚାଷରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି, ଯାହାକୁ ନେଇ ସାଧାରଣରେ ଚାଷୀଙ୍କ ମହଲରେ ଅସନ୍ତୋଷର ଦାନା ବାନ୍ଧିବାକୁ ଲାଗିଛି। ଅନ୍ୟପଟେ ସ୍ଥାଣୁ ପାଲଟିଛି ଜଳ ଯୋଗାଣ ବିଭାଗ। ରାୟଗଡ଼ାରୁ କ୍ୟାମେରା ପର୍ସନ ନିର୍ମାଣ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ ନ୍ୟୁଜ୍।